ସପନା ପ୍ରଧାନକୁ ମୁଁ ଜମା ଛାଡ଼ିବିନି। ଆରେ ତାର ଏଡ଼େ ସାହସ, ସିଏ ଆମ ବିଲ ହିଡ଼କୁ ହାଣିଦେବ। ଏ ସପନା ପ୍ରଧାନ, ଆରେ ତୋର ଯଦି ସାହସ ଅଛି ହିଡ଼ ମୁଣ୍ଡକୁ ଆ, ମୁଁ ଠିଆ ହେବି, ଦେଖିବି ତୁ କେମିତି ଆମ ହିଡ଼କୁ ହାତ ଦେଉଛୁ। ଆରେ ଯଦି ସାହସ ଅଛି ହିଡ଼ ମୁଣ୍ଡକୁ ଆ, ଆରେ ମୁଁ ଦେଖିବି ତୁ କେମିତି ଆମ ହିଡ଼କୁ ହାଣିବୁ। ଆଉ ଥରେ ଯଦି ଆମ ହିଡ଼କୁ ହାତ ଦେଇଛୁ ତ ହାତ ଦୁଇଟାକୁ ହାଣିଦେବି। ବୋଉ, ଏ ବୋଉ, ଆଲୋ କୋଉଠି ଅଛୁ ଟିକେ ଶୀଘ୍ର ଆ। ବୋଉ, ଆଲୋ କୋଉଠି ଅଛୁ ଟିକେ ଆ ଶୀଘ୍ର। ବୋଉ, କାହିଁକି ତମେ ଚିତ୍କାର କରୁଛ କହିଲ? ବୋଉ ଯଦି ଆସି ତାଙ୍କୁ କ୍ଷୀର ପିଆଇ ଦେବେ, ଆଉ ନହେଲେ ତୁଳିରେ ବସାଇ ଝୁଲାଇ ଦେବେ। ଏ ଶୁନି, ମୋ ବୋଉ ନା, ମୋ ବୋଉ ମତେ କଂସାରେ ପଖାଳ ମାରିଦବ, ଆଉ ମୋ ପାଖରେ ବସି ବଳେଇ ବଳେଇ ଏତେ ଖୁଆଇ ଦବ ଯେ ସନ୍ଧ୍ୟା ବେଳେ ଯାଏ ମତେ ଜମା ଭୋକ ହବନି। ଏ ଶୁନି, ତମେ ଜାଣିଛ ସେଇ ସପନା ପ୍ରଧାନ ଆମ 7 ମାଣିଆ ହିଡ଼ଟାକୁ ହାଣି ଦେଇଛି ଯେ ଜମିଟା ଶୁଖିଆ ମେଲା କରିଛି। ଭାତ ହାଣ୍ଡି ବିଲଟା ଶୁଖିଗଲା, ଆମେ ଖାଇବା କ'ଣ କହିଲ? ଛାଡ଼ିବିନି, ସେଇ ସପନା ପ୍ରଧାନକୁ ମୁଁ ଜମା ଛାଡ଼ିବି। ଖାଇ ଦେଇକି ଯିବି, ହିଡ଼ ମୁଣ୍ଡରେ ବସିବି, ଦେଖିବି ଦେଖିବି ସେ କେତେବେଳେ ତା ବିଲ ପାଖକୁ ଆସିଛି। ଛାଡ଼ିବିନି ଜମା ତାକୁ। ବୋଉ, କୁଆଡ଼େ ଯାଉଛ କହିଲ? ସକାଳ 6ଟାରୁ ଉଠିକି ବିଲକୁ ଯାଉଛ ଯେ ରାତି 8ଟାରେ ଫେରୁଛ, ଆଉ ସେଥିରେ ପୁଣି ବୋଉ ହାତରୁ କଷାଏ ପଖାଳ ଗେଫା ମାରିଦେଇ ଯାଇକି ଚୁପଚାପ ଶୋଇ ଘୁଙ୍ଗୁଡ଼ି ମାରୁଛ। ଆଉ ମୁଁ ରାତି ଉଜାଗର ରହି ତାରା କରୁଥିବି, ମୋର ମନ ବୋଲି କିଛି ନାହିଁ। ଆରେ ଏ ଶୁନି, କି ମନ କଥା କହୁଛ ଯେ? ତମେ ଘରର ବୋହୂ, ତମେ ତ ଘର କୋଣରେ ରହିବା କଥା, ହେଲେ ତମ ମୁଣ୍ଡରେ ତ ଓଢ଼ଣି ରହୁନି। ଦାଣ୍ଡ ତା ବାରି ବୁଲୁଛ ଯେ କ'ଣ କହିବି ତମକୁ। ଆଉ ତମ ହାତ କଳା ହେଇଛ ବୋଲି ରୋଷେଇ କରୁନ ଯେ ମୋ ବୋଉଟାକୁ ରୋଷେଇ କରିବାକୁ ପଡ଼ୁଛି। ଆମ ବାପାଙ୍କ ଗୋଡ଼ରେ ତେଲ ଟିକେ ଲଗାଉନ, ମତେ ବା ଘଷିବାକୁ ପଡ଼ୁଛି। ଓହୋ, ତାହେଲେ ମତେ ବାହୁଥିଲ କାହିଁକି? ବାରୁ ରହି ତମ ବାପା ମାଙ୍କ ସେବା କଲନି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି ମୁଁ କି କାରଣେ। ଏ ଶୁଣି, ବାପା ମାଙ୍କ ପାଦ ତଳେ ସକଳ ତୀର୍ଥ, ଆଉ ବାପା ମାଙ୍କ ସେବା କଲେ ଯେଉଁ ପୁଣ୍ୟ ଫଳ ମିଳେ, ପଥର ଦେବତାକୁ ପୂଜା କଲେ ସେ ଫଳ ମିଳେନି। ଏଇ କଥା ବା ଭାଗବତରେ ଲେଖା ଅଛି। କହିଦଉଛି, ତମର ଯଦି ତମ ବାପା ବୋଉଙ୍କ ବୈଷ୍ଣବଙ୍କୁ ବା ସାଜି ପାରିବେ, ତାହେଲେ ତମେ ମତେ ବାହୁଥିଲ କାହିଁକି? ଏ ଶୁନି, ଆରେ ବାହା ହେବାର କୁଆଡ଼େ ଗୋଟେ ବୟସ ଥାଏ, ଆଉ ମୋର ସେଇ ବୟସ ହେଇଗଲା। ବାପା ବୋଉ ମତେ ତମ ସାଙ୍ଗରେ ବାହା କରିଦେଲେ। ଏ ଶୁନି, ବାହାଘର ପୂର୍ବରୁ ବାପା ବୋଉ କଥା ହଉଥିଲେ, ଆମ ବିଶିଟାକୁ ଗୋଟେ ପାଠ ପଢ଼ୁଆ ବୋଉ ସାଙ୍ଗରେ ବାହା କରିଦେଲେ, ଆମ ସରଳ ବିଶିଟାକୁ ସେ ସଂସାର ବିଷୟରେ ସବୁ ଶିଖେଇଦେବ। ହେଲେ ଶୁନି, ତମେ ପାଠ ପଢ଼ିଛ ଯେ ସଂସାର ବିଷୟରେ କିଛି ଜାଣିନ, ତମକୁ ମୋଠୁ ଶିଖିବାକୁ ହବ ବା। ମୁଁ ବୁଝିପାରୁନି, ତମେ ମଣିଷ ନା ଗୋଟେ ବଳଦ? ତମେ ଠିକ କହିଛ ଶୁନି, ମୁଁ ଗୋଟେ ବଳଦ। ଆରେ ତମେ କ'ଣ, ଏଇ ସାରା ଗାଁ ଲୋକ ସମସ୍ତେ କହନ୍ତି ଏ ସରଳ ବିଶିଟା ଗୋଟେ ବଳଦ। ପୁରୁଷ ପୁରୁଷ ଆଉ ବଳଦ ଭିତରେ ଫରକ କ'ଣ ତମେ ଶୁଣି ଜାଣିଛ? ପୁରୁଷ ରାତି ପାହିଲେ ପର ନିନ୍ଦା ଅପମାନ କରୁଥିବା ଗୋଟେ ଭୟଙ୍କର ଜୀବ, ଆଉ ବଳଦ ରାତି ପାହିଲେ ଲଙ୍ଗଳ ଜୁଆଳିକୁ କାନ୍ଧେ ପକାଇ ଖରା ବରଷକୁ ଖାତିର ନ କରି ମାଲିକ ପେଟକୁ ଦାନା ଯୋଗାଉଥିବା ଗୋଟେ ଭାଇ ଭଉଣୀଙ୍କ ପାଠ ପଢ଼ା, ବାପା ମାଙ୍କ ପାଇଁ ଏ ଘରର ବୋଝକୁ ମୁଁ ମୁଣ୍ଡେଇ ନେଇଛି। ଏ ଶୁନି, ତମେ ଜାଣିଛ, ଏ ଶୁନି, ଏଇ ଘରେ ମୁଁ ବଳଦ ହୋଇ ରହିବାକୁ ଚାହେଁ, ସେମାନଙ୍କ ପାଇଁ ବଳଦ ହୋଇ ରହିବି ମୁଁ।
कंट्रोल करो भाउज निजको कंट्रोल करो सी भाई चासुआ हलो हेले भी सिए तम स्वामी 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 लो विकी सही कबड़े पुरुष तो ही ना हिंचरा भाउज पचारो विकी पचारो तम भाई को पचारो बासा राति आज पर्यंत से मते देई चती कर आ बासा राति आज पर्यंत मु ताको ठार पाइची कर सब बळ खाली बापा मां भाई भौणी आ सबरे केमिति खाइबे केमिति बचबे सब बळ ताकर खाली ताकर चिंता मतलब मन मन किछि नाही भाई भाई मु सब कौन सुनची ये सब कौन कहबी रे विकी अरे संजय हेले आम गाँ टंगीरे बसी भागवत शुणे माधिया भाई अरे आम गाँ माधिया भाई 2 अध्याय रामायण पढ़ी आमको बुझाती हम जदि उर्मिला परी हुआ जी निज स्वामी व्रत पूरण करने को जाई 14 वर्ष स्वामी मुह देखी आ भाई हम जदि प्रभु श्री राम परी हुआ जी निज भाई मान निज जीवन को अधिक भल पाऊ अरे हे विकी मो स्त्री तो उर्मिला परी मुहरे तमरे कोन कोन बताउछ नहीं नहीं किसी कहना चाहूँ किसी नहीं तमरी कथारे এই ঘরে তমরি কথারে মু এই ঘরে বড় হই রহিବାକୁ চাই